ରାଜ୍ୟର ବିଭିନ୍ନ ସ୍ଥାନରେ ଦଳିତଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ନ୍ୟାୟ ପାଇବା ଦାବିରେ ମହିଳା କମିଶନକୁ ଭେଟିଲା ଅଲ୍ ଇଣ୍ଡିଆ ଦଳିତ ଅଧିକାର ମଞ୍ଚ। ଦଳିତମାନଙ୍କୁ ସୁରକ୍ଷା ପ୍ରଦାନ, ଦୋଷୀଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଯଥାଶୀଘ୍ର SC ST ଧାରା ଲାଗୁ କରିବା ଓ କ୍ଷତିପୂରଣ ପ୍ରଦାନ ଦାବିରେ ଏକ ଲିଖିତ ଅଭିଯୋଗ କରିଛି ମଞ୍ଚ। ଏଥିସହିତ ଅନେକ ମାମଲାରେ ପୋଲିସକୁ ଅଭିଯୋଗ କଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ଏନେଇ କମିଶନରଙ୍କୁ ଭେଟି ନ୍ୟାୟ ମାଗିଛି ମଞ୍ଚ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ଛଟୁଲାଲ ବେଶ୍ରା ହତ୍ୟା ମାମଲାରେ ଏଯାଏ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ନ୍ୟାୟ ପାଇଁ ଦଳିତ ଅଧିକାର ମଞ୍ଚର ରାଜ୍ୟ ସଂଯୋଜିକାଙ୍କ ସହ ମୃତକଙ୍କ ପତ୍ନୀ ଓ ତାଙ୍କ ଝିଅ ମହିଳା କମିଶନଙ୍କୁ ଭେଟି ଗୁହାରୀ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଶେଷ କରି SC ST ମହିଳାମାନେ ଯେଉଁମାନେ କି ତାଙ୍କ ଭଏସ୍ ନିଜେ ରେଜ୍ କରିବାକୁ ଡିଫିକଲ୍ଟ ହେଉଛି, ସେମାନେ କାହାକୁ କଥା କହିବା ପାଇଁ ବି ତାଙ୍କର ସକ୍ଷମ ନାହିଁ। ଏମିତି ନୁହଁ ଯେ ସେମାନେ କାପାବୁଲ୍ ନୁହଁନ୍ତି, କିନ୍ତୁ ଷ୍ଟାର୍ଟିଂରୁ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରି ରଖି ଦିଆଯାଇଛି। ଇଭେନ୍ ପ୍ରାକ୍ଟିକାଲ ଯେହେତୁ ଆମେ ଗ୍ରାଉଣ୍ଡ ଲେଭେଲ୍ରେ ଆମେ ସପୋର୍ଟ କରିବାକୁ ଟ୍ରାଏ କରୁଛୁ ବା ପହଞ୍ଚୁଛୁ ବିଭିନ୍ନ ଓମ୍ୟାନ୍ କିମ୍ବା କମ୍ୟୁନିଟି ଲେଭେଲ୍ରେ, ସେତେବେଳେ ଆମେ ବିଶେଷ କରି ଦେଖିବା ପାଉଛୁ ଯେଉଁ ମହିଳାମାନେ ଆମେ ଆଜି ତାଙ୍କ ପାଇଁ ଆସିଛୁ, ସେମାନଙ୍କର ବିଭିନ୍ନ ଥାନାରେ ପୋଲିସ କେସ୍ ରେଜିଷ୍ଟର କରୁନାହାନ୍ତି। ତାଙ୍କୁ 2-3 ମାସ କ'ଣ ବର୍ଷ ବର୍ଷ ପକେଇକି ତାଙ୍କୁ ପରିଶାନ କରାଉଛନ୍ତି। ତା ସହିତ ଯେଉଁ ମହିଳାମାନଙ୍କର ବାଇଚାନ୍ସ ଥାନାରେ କେସ୍ ରେଜିଷ୍ଟର ବି ହେଇଯାଉଛି, କିନ୍ତୁ ସେମାନଙ୍କୁ ଉଚିତ ନିଆଁ ମିଳୁନି। ସେମାନେ ଥାନାରୁ ତ ଉପରକୁ ଯାଇପାରୁନାହାନ୍ତି, ଯଦ୍ୱାରା ତାଙ୍କର ଯେଉଁ କମ୍ପେନ୍ସେସନ୍ ଅଛି ସେଇଟା ପାଇବା ତ ଦୂରର କଥା। ସେମାନେ ନ୍ୟାୟ ପାଇଁ ଯେଉଁ ଲଢ଼ିବାକୁ ଟ୍ରାଏ କରୁଛନ୍ତି ସେଥିରେ ହିଁ ତାଙ୍କୁ ହତାଶ କରିଦିଆଯାଉଛି।